ସାଇକେଲ ଆଣିଲି, ସାଇକେଲରେ ବସିଲି। ଏବେ ମୋ ସାଇକେଲ ଚାଲିଲା। ଏବେ ମୁଁ ରହିଲି। ଆମେ ସବୁ କାମକୁ ଯାଉଛୁ। ମୁଁ ଏବେ ଜଣକୁ ବସେଇକି ସାଇକେଲ ଚଲଉଛି। ଦେଖିପାରୁଥିବେ ପେଡିଲ ମାରୁଛି। ଆମେ 4 ଜଣ ଯାଉଛୁ। ମୁଁ ବାଟରେ ଗୋଟେ ଡିଜେ ଦେଖିଲି, ଡିଜେ ଯାଉଛି। ସାଇକେଲ ଥୋଇଲି। ଏବେ ତାଲା ପକେଇଲି। ସାଇକେଲ ଥୋଇକି ଏବେ ଗାଡ଼ିରେ ଯାଉଛି। ଏବେ କାମ ଯୋଉଠି ହବ ପହଞ୍ଚିଗଲି। ପାହାଚ ଚଢୁଛି। ଏବେ ଉପରକୁ ଆଇଲି। ଏଇ ମଣ୍ଡପରେ ଏବେ କାମ ହବ। ବର୍ଷା ପକଉଥିଲା, ଓଦା ହେଇଯାଇଛି। ସାଙ୍ଗମାନେ ଏବେ କାମ ଉପରକୁ ଗଲି। କାମ ଗଞ୍ଜି ପିନ୍ଧିକି ଖଟା ଦେଲି। ଏବେ ମୁଁ ଖାଉଛି। ମୋ ଖାଇବା ସଇଲା। ଏବେ ମୁଁ ହାତ ଧୋଉଛି। ଦିନରୁ ଆଇଥିଲି, ରାତି ହେଇଗଲା। ମତେ ନିଦ ମାଇଲାଇ। ଆଉ ଟିକେ ପରେ ଯିବି ଆଉ। ଏବେ ଘରକୁ ଯାଉଛି। ଏବେ ଘରକୁ ଆଇଲି। ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଦବ, ଫଲୋ ଦବ, କମେଣ୍ଟ ଦବ।